ଲିଙ୍ଗରାଜ ମନ୍ଦିର ପାଖରେ। ତ ଆଜି ହେଉଛି ଦିଅ ପହଣ୍ଡି। ତ ଆଜି ଆମେ ଦେଖିବା ଦିଅ ପହଣ୍ଡି ଯାତ୍ରାଟି ହେଲା ରୁକୁଣା ରଥଯାତ୍ରା। ତ ଆଜି ଠାକୁର ଆସିଯିବେ, ରୁକୁଣା ବାହୁଡ଼ା ଯାତ୍ରା ଛାଡ଼ିଥିଲି ମୁଁ। ଆଜି ହେଉଛି ଦିଅ ପହଣ୍ଡି, ଦେଖିପାରୁଥିବେ ସେଇଠି ମନ୍ଦିର, ଆଉ ମନ୍ଦିର ସାଇଡ଼୍ରେ ରଥ ବି ଅଛି, ଠାକୁର ବି ଅଛନ୍ତି। ଆଉ ଟିକେ ପରେ ଠାକୁର ଯିବେ ଭିତରକୁ, ମନ୍ଦିର ଭିତରକୁ। ମନ୍ଦିର ସମ୍ମୁଖରେ ବହୁତ ଲୋକ ଭିଡ଼ ଲାଗିଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ ଆଜି ଦେଖିବା ଦିଅ ପହଣ୍ଡି ଯାତ୍ରାଟି ଷ୍ଟାର୍ଟ, ଲେଟ୍ସ ଗୋ। ବର୍ତ୍ତମାନ ଆମେ ବାଁକୁ ଯିବା, ଲିଙ୍ଗରାଜ ମହାପ୍ରଭୁ ଅଛନ୍ତି। ତ ଦେଖିପାରୁଥିବେ ବହୁତ ସାରା ଲୋକ ଗହଳି ବହୁତ ହେଇଛନ୍ତି। ପ୍ରଭୁ ଲିଙ୍ଗରାଜଙ୍କ ଟେମ୍ପୁଲ। ତ ଏପଟ ସାଇଡ଼୍ରେ
ମହାପ୍ରଭୁଙ୍କ ରୁକୁଣା ରଥ ଛିଡ଼ା ହୋଇଛି। ବହୁତ ସାରା ଲୋକ ଅଛନ୍ତି। ଏହା ହେଉଛି ମନ୍ଦିରର ସାମ୍ନାରିଆ।
ଲୋକ ମିଳିଥିଲା। ରଥ ଉପରେ ଅଛି ଠାକୁର ତ ଏବେ ଗଲେ ତ ମୁଁ ଅଛି ବର୍ତ୍ତମାନ ରଥ ଉପରେ। ଦେଖିପାରୁଥିବେ ଇଏ ଅଛି ଭେଜ୍ ଟେବୁଲ ମଣ୍ଡା ପିଠା ବଢ଼ିଆ ହେଇଛି ତ ଏହାକୁ ଆମେ ଖାଇବା। ଗୋବାଲ ହେଇଛି ୱାଓ ଏତେ ଟେଷ୍ଟି। ଲିଙ୍ଗରାଜ ମନ୍ଦିରକୁ ଆସିକି ତ ଏମିତି ବଢ଼ିଆ ବଢ଼ିଆ ମଣ୍ଡା ପିଠା ଖାଆନ୍ତୁ। ଭିତରେ ଯାଇଛି ପୁର ଭେଜ୍ ଟେବୁଲର ଲିଙ୍ଗରାଜ ମହାପ୍ରଭୁଙ୍କର ଦିଅ ହୋଇଗଲା ବାଣ ଧୁମଧାମରେ ପୁରା ଫୁଟା ହେଉଛି। ଲୋକ ବି ବହୁତ ପୁରା ହେଇଥିଲେ ତ ମୁଁ ଖବରକୁ ଯାଇଥିଲି ଦର୍ଶନ ଲାଗିଲା ଠାକୁରଙ୍କୁ ଦର୍ଶନ କରିକି ବହୁତ ବହୁତ ଆଶା ଲାଗିଲା। ଖାଲି ବାଣ ଫୁଟା ପହଣ୍ଡି ଯାତ୍ରାରେ ଖେଳୁଥିଲେ ନଉଡ଼ି ବାଡ଼ି ତାଳ ଖଞ୍ଜୁଣି ଢୋଲ କୀର୍ତ୍ତନରେ ପୁରା ଯାତ୍ରାଟି ଏତେ ମାନେ ବଢ଼ିଆ ବଢ଼ିଆ ଲାଗୁଥିଲା ତ ବିଲିଭ୍ ବି ଆପଣମାନେ କରିପାରିବେନି ତ ଭିଡ଼ିଓଟି ଆପଣମାନେ ଦେଖନ୍ତୁ ଆଉ ଯାତ୍ରା ଭିଡ଼ିଓଟି ଦେଖନ୍ତୁ ଭଲ ପାଇବା ଦିଅନ୍ତୁ। ଭାଇଙ୍କୁ ଟିକେ ସପୋର୍ଟ ଟିକେ କରନ୍ତୁ ତ ରହିଲି ବା।